सिल्वर कलर जो साइन करुचि सेटा सब छोट छोट माछ बहुत सारा घास अच्छे ना छाई पाई का कैप्चर कर पारनी कैमरा। हेलो एवरीवन, गुड मॉर्निंग। बेल गछ पत्र छड़ा देखला एबे जो वर्षा हला कोन दे छ छोट छोट लागि पत्र उठि जाई उई हुंका नु सप भी रहउछंती। आमे भी जो रोड जाऊे से रोड रिटर्न भी करवा एबे जेहेतु प्रॉपर सूर्य किरण पड़ी से डार्क देखा रिटर्न कला बेले सब लाइट रे क्लियर देखि पारे। एक्चुअली नड़िया गछ सब गछर भाई चढ़ी बसा कर जो गुड़ाक पूर्वर कर ब्राउन कलर देखा जा बहुत सारा भी ग्रीन कलर अच्छी जोड़ा एबे भी स्टिल तैयारी कर एक्चुअली ये बहुत लोक अच्छा बाइक चढ़ी बसा देखुन जो मैंने मर्णिंग वर्क आसती तो किसी टाइम इस टाइम
ଖରା ଆସିଲାଣି ତ ହାଲକା ଖରାରେ ପତ୍ର ଦେଖିକି ସାଇନ୍ କରୁଛି ଆଉ ବର୍ଷା ବି ବହୁତ କ୍ଲିଅର୍ ଦେଖାଯିବ। ଏବେ ନା ଖରା ପଡ଼ିପାରୁ ଦେଖିପାରୁଥିବେ କ୍ଲିଅରଲି, ବର୍ଷା ବି ବହୁତ କ୍ଲିଅର ଭାବରେ ଦେଖିପାରୁଥିବେ। ଏବେ ମୋର 3-4 କିଲୋମିଟର କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଏବେ ଯେହେତୁ ରିଟର୍ନ କରୁଛି ସେଇ ରୋଡ଼ରେ ଦେଇକି ଆସୁଛି। ତ ସେତେବେଳେ ଖରା ପଡ଼ିନଥିଲା ନା, ସେତେବେଳେ ଟିକେ ହାଲକା ହାଲକା ଖରାଟା ପଡ଼ୁଛି ତ ପୁରା କ୍ଲିଅର ଦେଖିପଡ଼ୁଥିବେ ବାଇକ୍ ଚଢ଼େଇ ବସା। ଆଣ୍ଡ ଅଲଗା ସିଜିନ୍ ଅପେକ୍ଷା ମୋତେ ଏଇ ସିଜିନ୍ରେ ଭଲ ଲାଗେ। ଏଠି ମୁଁ ପ୍ରାୟତଃ ମର୍ଣ୍ଣିଙ୍ଗ ୱାର୍କ ପାଇଁ ଆସେ। ଆଣ୍ଡ ବାଇକ୍ ଚଢ଼େଇ ବସା ଏମିତି ନୁହେଁ ଯେ କେବଳ ଏଇ ସିଜିନ୍ ହିଁ ରହିବ, କିନ୍ତୁ ଏ ସବୁବେଳେ ବାଇକ୍ ଚଢ଼େଇ ରୁହନ୍ତି, କିନ୍ତୁ ଏଇ ସିଜିନ୍ରେ ଟିକେ ବେଶୀ ଦେଖିବାକୁ ପାଇବେ ଆଉ, ମାନେ ସବୁ ଗଛରେ ତାଙ୍କ ବସା ଦେଖିବାକୁ ପାଇବେ ଅଲଗା ସିଜିନ୍ ଅପେକ୍ଷା। ବହୁତ ସାରା ଛୋଟ ଛୋଟ ମାଛ ଏବେ ବି ମାନେ ପହଁରୁଛନ୍ତି, କିନ୍ତୁ କେଜାଣି କାହିଁକି ମୋ କ୍ୟାମେରାରେ କ୍ୟାପଚର୍ କରିପାରୁନି। ଏଠି ଜଷ୍ଟ ଖରା ପଡ଼ିଛି ନା, ଖରାରେ ନୁହେଁ, ଏ ଯେଉଁ ଘାସ ରହିଛି ତା ତଳେ ଯେଉଁ ଛାଇ ଜାଗାରେ ବହୁତ ସାରା ମାଛ ମାନେ ଯୁଆଡ଼େ ଦେଖୁଛନ୍ତି, ଯେଉଁଟା ସିଲଭର କଲର୍ର ସାଇନ୍ କରୁଛି ସେ ସବୁକିଛି ମାଛ, ଛୋଟ ଛୋଟ ମାଛ ନା ସେ ମାଛ ଗୁଡ଼ା ସବୁ, କିନ୍ତୁ ସେଇଟା କ୍ୟାମେରାରେ ଦେଖିପାରୁଥିବେ କି ନାହିଁ ସେଇଟା କ୍ୟାପଚର୍ କରିପାରୁନି ମେବି, କିନ୍ତୁ ବହୁତ ସାରା ଅଛନ୍ତି, ସେ ଖରାକୁ ଯାଉନାହାନ୍ତି, ସବୁ ଛାଇରେ ହିଁ ଖେଳୁଛନ୍ତି। ଏଇଟା କେଉଁ ଗଛ ମୁଁ ଜାଣିନି, କିନ୍ତୁ ବହୁତ ସାରା ପ୍ରଜାପତି ଏଠି ଏ ଗଛରେ ମାନେ ବୁଲୁଥାନ୍ତି। ଏବେ କିଛିଟା ଦେଖିପାରୁଥିବେ ଯେହେତୁ ଖରାଟା ପଡ଼ୁଛି ନା, ବହୁତ ଲାଇଟ୍ ଆସୁଛି ସେଥିପାଇଁ କା କ୍ୟାପଚର୍ କରିପାରୁନି, କିନ୍ତୁ ଜୁମ୍ କରୁଛି ଟିକେ ଜଷ୍ଟ ଦେଖନ୍ତୁ। ଏଇଟା ଏବେ ବହୁତ ସାରା ମାନେ ଏ ଗଛ ଦୁଇଟା ଅଛି, ସେ ୟେଲୋ କଲର୍ର ଫ୍ଲାୱାର୍ ହୁଏ ଏଥିରେ, କିନ୍ତୁ ସବୁ ଯେତେବେଳେ ବି ଦେଖିବେ ପୁରା ଫୁଲ୍ ଥିବେ ପ୍ରଜାପତି।
ये भिडियोटी थिला मोर एवरीडे मॉर्निंग वर्क रूटीन इटा थिला आजर भिडियो भिडियोटी केमती लगला मत निश्चय कमेंट रे जणेबे लाइक शेयर सब्सक्राइब करने को जमार भूल मो चैनल को पुणी देखा हबो आ गोटे नुआ भिडियो रे बाय।